ଆଜିର ଏ ମୁଦବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣେ। ଆଜିର ମୁଦବାଣୀ ହେଲା ଭକ୍ତିରେ ଆଖିରୁ ଲୁହ କାହିଁକି ଆସେ। ଶାସ୍ତ୍ର ଓ ପୁରାଣ ଅନୁସାରେ ଯେତେବେଳେ ଭକ୍ତଙ୍କ ହୃଦୟରେ ଭଗବାନଙ୍କ ପ୍ରତି ସତ୍ୟ ଭକ୍ତି, ଗଭୀର ପ୍ରେମ ଓ ସମ୍ପୂର୍ଣ୍ଣ ସମର୍ପଣ ଜାଗ୍ରତ ହୁଏ, ସେତେବେଳେ ମନ ଓ ଆତ୍ମା ଭାବ ବିଭୋର ହୋଇଯାଏ ଏବଂ ଆଖିରୁ ଆପେ ଆପେ ଲୁହ ଝରି ପଡ଼େ। ଏହି ଲୁହ ଦୁଃଖର ନୁହେଁ, ଏହା ଭଗବାନଙ୍କର ପ୍ରେମର ଆନନ୍ଦର ଲୁହ ବୋଲି ମନାଯାଏ। ଅନେକ ମହାଭକ୍ତ ଯେପରିକି ମୀରାବାଇ ଓ ଚୈତନ୍ୟ ମହାପ୍ରଭୁ ଭଗବାନଙ୍କ ନାମ ଜପ କରିବା ବେଳେ ଏମିତି ଭାବରେ ଲୀନ ହୋଇଯାଉଥିଲେ ଯେ ତାଙ୍କ ଆଖିରୁ ଲୁହ ଧାର ବହିଯାଉଥିଲା। ସେଥିପାଇଁ ଶାସ୍ତ୍ର କହେ, ଯେତେବେଳେ ଭକ୍ତି ନିର୍ମଳ ହୁଏ ସେତେବେଳେ ଭଗବାନଙ୍କ ନାମ ଶୁଣିଲେ ମଧ୍ୟ ଭକ୍ତଙ୍କ ଆଖିରୁ ପ୍ରେମର ଲୁହ ଝରି ଆସେ। ଏହା ଭଗବାନଙ୍କ କୃପା, ଏହା ଏକ ଦିବ୍ୟ ସଂକେତ ବୋଲି କୁହାଯାଏ। ଏଇଟା ଥିଲା ଆଜିର ଅମୃତବାଣୀ। ଏହି ଅମୃତବାଣୀଟିକୁ ସମସ୍ତଙ୍କ ପାଖକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ